ନମସ୍କାର, ମୁଁ ଜ୍ୟୋତିର୍ବିଦ ବାସ୍ତୁବିଦ ପ୍ରଭାସ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ପ୍ରାୟତଃ ମୁଁ ଦେଖିଛି, ଘରର ଶୁଭ ଦିଆଯାଏ। ଘରର ଶୁଭ ଯେତେବେଳେ ଦିଅନ୍ତି, ପ୍ରାୟ ଲୋକ ତ କ'ଣ କରନ୍ତି ନା, ଯେଉଁଠି ଯେମିତି ପାରୁଛନ୍ତି ସେମିତି ଶୁଭ ଦେଇ ଦେଉଛନ୍ତି। କିନ୍ତୁ ଘରର ଶୁଭ ଦେବା ପୂର୍ବରୁ ଆମେ କିଛି କଥାରେ ଧ୍ୟାନ ଦେବା ଦରକାର, କିଛି କଥା ଜାଣିବା ବି ଦରକାର। ତେଣୁ ଯେଉଁ ଆମେ ନୂଆ ଘରଟି ଆପଣ ପ୍ରସ୍ତୁତ କରୁଛନ୍ତି, ନୂଆ ଘରର ଶୁଭ ଦେବା ପାଇଁ ଶୁଭ ମୁହୂର୍ତ୍ତ ନିର୍ଣ୍ଣୟ କଲା ବେଳେ ଆପଣ ସବୁ ଜିନିଷରେ ଜ୍ଞାତ ହେବା ଆବଶ୍ୟକ। କ'ଣ ଜ୍ଞାତ ନା, ନାଗର ସ୍ଥିତି ଆପଣ ବିଚାର କରିବା ଆବଶ୍ୟକ। ବାସ୍ତୁଶାସ୍ତ୍ର ମତରେ ଏଇ ଯେଉଁ ଭୂଖଣ୍ଡକୁ ବେଷ୍ଟନ କରି ରହିଛି ଚଳମାନ ନାଗ ବାସୁକି କେମିତି ରହିଛି? ଆମେ ଯଦି ମାସ ହିସାବ କଥା କହିବା, ତେବେ ଭାଦ୍ରବ, ଆଶ୍ୱିନ ଏବଂ କାର୍ତ୍ତିକ, ଏ ଯେଉଁ ତିନୋଟି ମାସ ରହିଛି, ନାଗ ପୂର୍ବମୁଖୀ ହେଇକି ଶୋଇଥାନ୍ତି। ତେଣୁ ଏହାର ପୃଷ୍ଠ ଉତ୍ତରକୁ ଏବଂ ପୁଚ୍ଛ ପଶ୍ଚିମକୁ ରହିଥାଏ। ସେଭଳି ଆମେ ଯଦି ଦେଖିବା, ମାର୍ଗଶିର, ପୌଷ ଆଉ ମାଘ ମାସ, ଇଏ ଯେଉଁ ତିନୋଟି ମାସ ରହିଲା, ଏ ମାସରେ ନାଗ ଦକ୍ଷିଣମୁଖୀ ହେଇ ବାମ ପାର୍ଶ୍ୱରେ ଶୟନ କରିଥାନ୍ତି। ତେଣୁ ଏହାର ପୃଷ୍ଠ ପୂର୍ବ ଏବଂ ପୁଚ୍ଛ ଉତ୍ତର ଦିଗକୁ ରହିଥାଏ। ସେମିତି ଯଦି ଆମେ ଆଲୋଚନାକୁ ନେବା, ଫାଲ୍ଗୁନ, ଚୈତ୍ର ଏବଂ ବୈଶାଖ ମାସ, ଏଇ ଯେଉଁ ତିନି ମାସରେ ନାଗ ପଶ୍ଚିମମୁଖ ହେଇକି ଶୋଇଥାନ୍ତି। ତେଣୁ ଏଠାରେ ଏହାର ଯେଉଁ ପିଠି ଦକ୍ଷିଣ ଏବଂ ପୁଚ୍ଛ ପୂର୍ବ ଦିଗକୁ ରହିଥାଏ। ସେହିଭଳି ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣରେ ନାଗ ଉତ୍ତରମୁଖୀ ହେଇ ବାମ କଡ଼ ମାଡ଼ି ଶୋଇଥାନ୍ତି। ତେଣୁ ଏହାର ପୃଷ୍ଠ କେଉଁ ଦିଗକୁ ରହିଥାଏ? ଏହାର ପୃଷ୍ଠ ପଶ୍ଚିମ ଏବଂ ପୁଚ୍ଛ ଦକ୍ଷିଣ ଦିଗକୁ ରହିଥାଏ। ନାଗର ମୁଣ୍ଡ ଆଉ ପିଠି, ଯେଉଁ ପୃଷ୍ଠ କହୁଛି ତାର ମାନେ ହେଉଛି ପିଠି। ନାଗର ମୁଣ୍ଡ ଆଉ ପିଠି ଏବଂ ଲାଞ୍ଜ ଶୁଭ ଦେଲେ ଯଥାକ୍ରମେ ଗୃହର ଏଇ ଯେଉଁ ଜାଗାରେ ଯଦି ଆପଣ ଶୁଭ ଦେଉଛନ୍ତି, କ'ଣ କରିବ ନା, ଗୃହର ସ୍ୱାମୀର ମୃତ୍ୟୁ, ସ୍ତ୍ରୀ ପୁତ୍ରଙ୍କର ମୃତ୍ୟୁଗତ ଯେଉଁ କଷ୍ଟ ଭୋଗିବାକୁ ପଡ଼ିଥାଏ। ତେଣୁ ଶୁଭ ଦେବା ବେଳେ ନାଗ ବିଚାର କରି ନାଗର କ୍ରୋଡ଼ରେ ଶୁଭ ଦେବା ଉଚିତ। ତେଣୁ ଭାଦ୍ରବ, ଆଶ୍ୱିନ ଏବଂ କାର୍ତ୍ତିକ, ଏଇ ଯେଉଁ ତିନୋଟି ମାସ ରହିଲେ, ଏହି ତିନି ମାସ ମଧ୍ୟରେ ଗୃହାରମ୍ଭ କଲେ ନାଗର ମୁଣ୍ଡ କେଉଁ ଦିଗକୁ ରହିଥାଏ ନା, ନାଗର ମୁଣ୍ଡ ପୂର୍ବକୁ, ଲାଞ୍ଜ ପଶ୍ଚିମକୁ ଏବଂ ପିଠି ବା ପୃଷ୍ଠ ତାର ଉତ୍ତର ଦିଗକୁ ରହିଥାଏ। ତେଣୁ ଦକ୍ଷିଣ ଦିଗଟି ହେଉଛି ଏହାର ଅନାକ୍ରାନ୍ତ ବା କ୍ରୋଡ଼। ଏଇଠାରେ ଯଦି ଆପଣ ଶୁଭ ଦିଅନ୍ତି, ତାହେଲେ ଆପଣଙ୍କର ଅତ୍ୟନ୍ତ ଉତ୍ତମ। ସେହିଭଳି ମାର୍ଗଶିର, ପୌଷ, ମାଘ, ଏଇ ଯେଉଁ ତିନି ମାସ ମଧ୍ୟରେ ଆପଣ ଯଦି ଗୃହାରମ୍ଭ କରୁଛନ୍ତି, ତାହେଲେ ନାଗର ମୁଣ୍ଡ ଦକ୍ଷିଣକୁ, ପିଠି ପୂର୍ବକୁ, ଲାଞ୍ଜ ଉତ୍ତରକୁ, ଏହିଭଳି ଭାବେ ରହିଥାଏ। ତେଣୁ ପଶ୍ଚିମ ଦିଗ ଅନାକ୍ରାନ୍ତ ବା କ୍ରୋଡ଼ ହୋଇଥାଏ ଏବଂ ଏଇ ଯେଉଁ କ୍ରୋଡ଼ ନାଡ଼ିରେ ଶୁଭ ଦେଲେ ଆପଣଙ୍କ ପାଇଁ ଉତ୍ତମ ରହିବ। ସେମିତି ଜାଣିବା, ଫାଲ୍ଗୁନ, ଚୈତ୍ର ଆଉ ବୈଶାଖ, ଏଇ ଯେଉଁ ତିନି ମାସ ମଧ୍ୟରେ ଗୃହାରମ୍ଭ କଲେ, ଘର ଆରମ୍ଭ କଲେ, ନାଗର ମୁଣ୍ଡ ପଶ୍ଚିମ ଦିଗକୁ, ପିଠି ଦକ୍ଷିଣ ଦିଗକୁ, ପୁଚ୍ଛ ପୂର୍ବ ଦିଗକୁ ରହିଥାଏ। ତେଣୁ ଆମେ ସେଇଭଳି ସେଇ ମାସରେ ଉତ୍ତର ଦିଗଟି ଅନାକ୍ରାନ୍ତ ବା କ୍ରୋଡ଼ ହେବ ନିଶ୍ଚିତ ଏବଂ ଉତ୍ତର ଦିଗରେ ଯଦି ଆପଣ ଶୁଭ ଦେବେ, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ। ସେହିଭଳି ଜ୍ୟେଷ୍ଠ, ଆଷାଢ଼ ଏବଂ ଶ୍ରାବଣ, ଏଇ ଯେଉଁ ତିନି ମାସ ରହିଲା, ଏଇ ତିନି ମାସରେ ଯଦି ଆପଣ ଗୃହ ଆରମ୍ଭ କରୁଛନ୍ତି, ତେବେ ନାଗର ମୁଣ୍ଡ ଉତ୍ତର ଦିଗରେ, ପିଠି ରହିବ ତାଙ୍କର ପଶ୍ଚିମ ଦିଗରେ ଏବଂ ପୁଚ୍ଛ ଦକ୍ଷିଣ ଦିଗରେ। ପୂର୍ବ ଦିଗ, ଏହି ମାସର ପୂର୍ବ ଦିଗଟି ହେଉଛି ଅନାକ୍ରାନ୍ତ ବା ଆପଣ କହିପାରିବେ କ୍ରୋଡ଼ ଏବଂ ଏଇଠାରେ ଯଦି ଆପଣ ଶୁଭ ଦେଲେ, ଆପଣଙ୍କ ପାଇଁ ସମସ୍ତ ସୁଖ ପ୍ରାପ୍ତି ହେବ। ଏହି ପ୍ରକାର ଯଦି ଆମେ ଚାରିଦିଗ ଭୋଗ କରି ବାସ୍ତୁନାଗ ନାଗର କ୍ରୋଡ଼ରେ ଯଦି ଆପଣ ଶୁଭ ଦିଅନ୍ତି, ତାହେଲେ ଆପଣଙ୍କ ପାଇଁ ସର୍ବମଙ୍ଗଳ ହୋଇଥାଏ। ଆପଣଙ୍କର ବାସ୍ତୁର କୌଣସି ଦୋଷ ବି ରହିନଥାଏ। ତେଣୁ ଏମିତି ତ କଥା ଅନେକ ଅଛି ବାସ୍ତୁକୁ ନେଇ। ଯଦି ଆପଣଙ୍କର ବାସ୍ତୁକୁ ନେଇ କୌଣସି କଥା କିଛି ଆଲୋଚନା କରିବାର ଅଛି, ତଳେ ଦିଆଯାଇଥିବା ସ୍କ୍ରିନ୍ରେ ମୋ ନମ୍ବରରେ ଅଛି। ଏ ନମ୍ବରରେ ଆପଣ ସିଧାସଳଖ ମୋ ସହିତ କଥା ହେଇପାରିବେ ଏବଂ ବାସ୍ତୁଜନିତ କୌଣସି ସମସ୍ୟାକୁ ଯଦି ନେଇ ଆପଣ ଚିନ୍ତିତ ଥାନ୍ତି, ତ ନିଶ୍ଚିନ୍ତ ମୋ ସାଙ୍ଗରେ ପରାମର୍ଶ କରିପାରିବେ ଏବଂ କଥା ହେଇପାରିବେ। ଧନ୍ୟବାଦ। ଆଉ ଯଦି ଅଧିକା କିଛି ଜାଣିବାକୁ ଚାହିଁବେ, ନିଶ୍ଚିନ୍ତ ମୋତେ ଫୋନ୍ କରନ୍ତୁ।